ପବିତ୍ର ମହାଶିବରାତ୍ରି ଅବସରରେ ଅନୁଷ୍ଠିତ ହେଲା ଅଳକାରାଣୀ ସିଂହଙ୍କ ଶ୍ରୀମଦ୍ ଭାଗବତ ଗୀତା ନବାକ୍ଷରୀ ବୃତ୍ତ ପୁସ୍ତକର ଲୋକାର୍ପଣ ଉତ୍ସବ। ଭଗବାନଙ୍କ ମୁଖ ନିଃସୃତ ବାଣୀ ହେଉଛି ଗୀତା। ମାନବ ସମାଜ ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ମନୁଷ୍ୟ ଭିତରେ ଥିବା ଆଧ୍ୟାତ୍ମିକ ଚେତନାକୁ ଉନ୍ନୀତ କରିବା ପାଇଁ ସମଗ୍ର ଭାଗବତ ଗୀତାକୁ ଉତ୍ସିତ କରାଯାଇଛି। ଯୁଗେ ଯୁଗ ପର୍ଯ୍ୟନ୍ତ ଆମ ଭିତରେ ଥିବା ଚେତନାକୁ ଭକ୍ତିବେଗ କରିବା ପାଇଁ ଭଗବତ ଗୀତା ହିଁ ଏକ ମହାନ ଗ୍ରନ୍ଥ ଅଟେ। ପ୍ରତିଟି ମୁହୂର୍ତ୍ତରେ ଗୀତାର ଆବଶ୍ୟକତା ରହିଛି, ପ୍ରତିଦିନ ଗୀତା ପଢ଼ିବାର ଆବଶ୍ୟକତା ମଧ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରେମଣା ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଅନ୍ତର୍ଗତ ଯୁଧିଷ୍ଠିପୁର ବ୍ରାହ୍ମଣ ନେଉଳା ପଦ୍ମାନଗର ସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଓ ଶିବ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ମହାଶିବରାତ୍ରି ଅବସରରେ ଅଳକାରାଣୀ ମହାନ୍ତି ସିଂହଙ୍କ ଶ୍ରୀମଦ୍ ଭାଗବତ ଗୀତା ନବାକ୍ଷରୀ ବୃତ୍ତ ପୁସ୍ତକର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ଶାଳିକୋଠା ସ୍ଥିତ ନାଗେଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ବିବେକାନନ୍ଦ ସାହୁ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିବା ସହିତ ନିଜ ବକ୍ତବ୍ୟରେ ପୂର୍ବରୁ ଗୀତାର ଉତ୍କଳ ଅନୁବାଦ କରାଯାଇଥିଲା ବେଳେ ଉତ୍କଳୀ ଭାଷା ଏବଂ ନବାକ୍ଷରୀ ଛନ୍ଦରେ ଅତ୍ୟନ୍ତ ସରଳ ଓ ମାର୍ବକ ଭାଷାରେ ଅନୁବାଦ ଯାହାକି ଅତ୍ୟନ୍ତ ସୁନ୍ଦର ବୋଲି ମତବ୍ୟକ୍ତ କରିଥିଲେ। ବରେଣ୍ୟ ଅତିଥିଙ୍କ ମଧ୍ୟରେ ପୁରୀ ଜଗନ୍ନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର, ବାରିପଦା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଜୟନ୍ତୀ ନନ୍ଦ, ସିଦ୍ଧିବିନାୟକ କଲେଜର ଅଧ୍ୟକ୍ଷ ସୁମନ୍ତ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାଗବତ ବେହେରା, ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସିଂହ, ଅଶୋକ ମହାନ୍ତି, ମୌସୁମୀ ସିଂହ, ପଙ୍କଜ ବେହେରା ପ୍ରମୁଖ ଉପସ୍ଥିତ ରହି ନିଜର ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଶିକ୍ଷକ ଡକ୍ଟର ଅଜିତ ମହାନ୍ତି ସଭା ପରିଚାଳନା କରିଥିବା ବେଳେ ଲେଖିକାଙ୍କ ପୁତ୍ରବଧୂ ସରିତା ସିଂହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଗୀତାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଉଛି। ମୁଁ ଏହାକୁ ଲୋକାର୍ପଣ ବୋଲି ନ କହି କହିବି ଦିବ୍ୟାର୍ପଣ କରାଯାଇଛି। କାହିଁକି ନା ଭଗବାନଙ୍କର ବସ୍ତୁ ଆମେ ଭଗବାନଙ୍କୁ ହିଁ ନିବେଦନ କରୁଛେ। ଭଗବାନଙ୍କ ମୁଖ ନିଃସୃତ ବାଣୀ ଗୀତା ମାନବ ସମାଜର ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ମନୁଷ୍ୟ ଭିତରେ ଥିବା ଆଧ୍ୟାତ୍ମିକ ଚେତନାକୁ ଉନ୍ନୀତ କରିବା ପାଇଁ ସମଗ୍ର ଭଗବତ ଗୀତାକୁ ରଚନା କରାଯାଇଛି। ସେଇଥିପାଇଁ ଭଗବାନ ନିଜ ମୁଖରେ ପ୍ରକାଶ କରିଛନ୍ତି, ଗୀତା ଶାସ୍ତ୍ର ସମାଶ୍ରିତ୍ୟ ତ୍ରୈଲୋକ୍ୟମ ପାଳୟାମ୍ୟହମ୍। ଯେଭଳି ଭାବରେ ଦେଶ କିମ୍ବା ରାଷ୍ଟ୍ରକୁ ପରିପାଳନ କରିବା ପାଇଁ ରାଷ୍ଟ୍ରୀୟ ସମ୍ବିଧାନର ବ୍ୟବସ୍ଥା କରାଯାଇଥାଏ, ସେହିଭଳି ଭାବରେ ଭଗବାନ ନିଜ ମୁଖରେ ସ୍ୱୀକାର କରିଛନ୍ତି, ଗୀତା ଶାସ୍ତ୍ରକୁ ଆଶ୍ରୟ କରି ସମଗ୍ର ପୃଥିବୀକୁ ସେ ପାଳନ କରୁଛନ୍ତି, ସମଗ୍ର ବିଶ୍ୱକୁ, ସମଗ୍ର ଲୋକକୁ ସେ ପାଳନ କରିପାରୁଥିବାରୁ ଗୀତା ଶାସ୍ତ୍ର ହେଉଛି ଭଗବାନଙ୍କର କେବଳ ମୁଖ ନିଃସୃତ ବାଣୀ ନୁହେଁ, ଯୁଗ ଯୁଗାନ୍ତ ପର୍ଯ୍ୟନ୍ତ ଆମ ଭିତରେ ଥିବା ସମସ୍ତ ଚେତନାକୁ ଉଦ୍ରେକ କରିବା ପାଇଁ ଭଗବତ ଗୀତା ଏକ ମହାନ ଗ୍ରନ୍ଥ। ଆପଣମାନେ ଏଇ ଯୋଉ ଗୀତାର ଉତ୍କଳ ଅନୁବାଦ କରାଯାଇଛି, ଏହା କେବଳ ସର୍ବପ୍ରଥମ କରାଯାଇନି, ଅନେକ ସ୍ଥାନରେ ମଧ୍ୟ ଉତ୍କଳ ଅନୁବାଦ କରାଯାଇଛି। କିନ୍ତୁ ଏଠି ଅଳକା ଦେବୀ ଯୋଉ ତାକୁ ଉତ୍କଳ ଭାଷାରେ ଏବଂ ନବାକ୍ଷରୀ ଛନ୍ଦରେ ଅନୁବାଦ କରିଛନ୍ତି, ଏହାର ବିଶେଷତ୍ୱ ମୁଁ ଲକ୍ଷ୍ୟ କରିଛି ଅତ୍ୟନ୍ତ ସରଳ ଭାଷାରେ ଗୀତା ଭଳି ସଂସ୍କୃତ ଲେଖା ହୋଇଥିବା ଶ୍ଲୋକାବଳୀକୁ ସେ ଅତ୍ୟନ୍ତ ସରଳ ଏବଂ ମାର୍ମିକ ଭାଷାରେ ଦୁଇ ତିନିଟି ଶ୍ଲୋକ ପଢ଼ି ଏଠି ଲେଖିକା ତାକୁ ବୁଝେଇଲେ। ସେ କେବଳ ପଦ୍ୟରେ ନୁହେଁ, ପଦ୍ୟକୁ ଏକ ସାବଲୀଳ ପଦ୍ୟ ଭାବରେ ଏବଂ ଲୋକାଭିମୁଖୀ ପଦ୍ୟ ଭାବରେ ଅତ୍ୟନ୍ତ ସରଳ ବୋଧଗମ୍ୟ ଭାଷାରେ ବ୍ୟବହାର କରି ସାର୍ବଜନୀନ ହେବା ପାଇଁ ଗୀତାକୁ ଯେଉଁ ପ୍ରୟାସ କରିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ମହନୀୟ ପ୍ରୟାସ। ଏବଂ ବିଶେଷ କରି ମୁଁ କହିବି, ଏଠି ଆଲୋଚନା ହେଇଯାଉଛି ଗୀତା ଶାସ୍ତ୍ରର ଆରମ୍ଭ। ଆମେ ଦେଖିବା ଯଦି ବିଚାର କରିବା, ତାହେଲେ ଗୀତା ଶାସ୍ତ୍ରର ଆରମ୍ଭ ହେଉଛି ମୋହରୁ। ଅର୍ଥାତ୍ ମନୁଷ୍ୟମାନଙ୍କ ଭିତରେ ଜୀବ ମାତ୍ରରେ ଗୋଟେ ମୋହ ଥାଏ, ସେ ମୋହକୁ ନିବୃତ୍ତି କରିବା ଉଦ୍ଦେଶ୍ୟରେ ସମଗ୍ର ଗୀତା ଶାସ୍ତ୍ରକୁ ରଚନା କରାଯାଇଛି। ମୋହ ଶବ୍ଦର ଅର୍ଥ କ'ଣ? ଯେତେବେଳେ ମମତ୍ୱ ବୋଧ ଆସିଯାଏ କୌଣସି ବିଷୟ ବା ବିଷୟ ପ୍ରତି, ଯେତେବେଳେ ଆମର ମମତ୍ୱ ବୋଧ ଆସିଯାଏ, ମୋର ବୋଲି ଧ୍ୟାନ ହେଇଯାଏ, ଜ୍ଞାନ ହେଇଯାଏ, ସେତେବେଳେ ଆମେ ବିଷୟ ପ୍ରତି ଗୋଟେ ଆସକ୍ତି ହୁଏ। ସେ ଆସକ୍ତିକୁ ଆମେ ମୋହ ବୋଲି କହୁ, ମମତ୍ୱକୁ ହିଁ ଆମେ ମୋହ ବୋଲି କହୁ। ସେଇଥିପାଇଁ ଆମ ଦର୍ଶନରେ ଲେଖାଯାଇଛି, ମମତ୍ୱେ ସତି ଚିତ୍ତ ବୈକଲ୍ୟ ମୋହ। ଅର୍ଥାତ୍ ଯେଉଁ ବିଷୟକୁ ମମତ୍ୱ ମୋର ବୋଲି ଭାବି ଆମେ ଯଦି ସେଇ ବିଷୟ ପ୍ରତି ମୋହଗ୍ରସ୍ତ ହେଇ ପଡ଼ିଲେ, ତାହା ହିଁ ହେଉଛି ମୋହ। ସମଗ୍ର ଗୀତାରେ କେବଳ ଏଇ ଗୋଟିଏ କଥାକୁ ପ୍ରମାଣିତ କରାଯାଇଛି, ଆମେ ସମସ୍ତ ବିଷୟର ଅନୁବୃତ୍ତି କରିବା, ସମସ୍ତ ବିଷୟରେ ପ୍ରବୃତ୍ତି ହେବା, ସମସ୍ତ ବିଷୟକୁ ବୃତ୍ତି ଭାବରେ ଗ୍ରହଣ କରିବା, କିନ୍ତୁ ବିଷୟ ଜନିତ ମୋହକୁ ଆମେ ଗ୍ରହଣ କରିବା ନାହିଁ। ଯେତେବେଳେ ବିଷୟ ସହିତ ମୋହକୁ ସଂଯୁକ୍ତ ହେଇଯାଏ, ସେତେବେଳେ ତା ବିଷୟ ଭାବରେ ପରିଣତ ହେଇଯାଏ, ତା ବିଷ ଭାବରେ ପରିଣତ ହେଇଯାଏ। ଗିରି ଯତ୍କୃପାତମହଂ ବନ୍ଦେ ଏ ଯେଉଁ ଗ୍ରନ୍ଥଟି ଆମ ଆଗରେ ଆଜି ଲୋକାର୍ପଣ ହେଲା, ୟାକୁ ବହି କହିବା ନାହିଁ କି ପୁସ୍ତକ କହିବା ନାହିଁ, ୟା ଆମର ବେଦର ସାରାଂଶ କହିବା। ପ୍ରସ୍ଥାନ ତ୍ରୟୀ ଭିତରେ ଗୋଟିଏ ଗ୍ରନ୍ଥ, ଯିଏକି ଶ୍ରୁତି ପ୍ରସ୍ଥାନ କହିଲେ ଆମେ ବେଦର ଉପନିଷଦକୁ ବୁଝୁ। ଈଶ, କେନ, କଠ, ମୁଣ୍ଡ, ମାଣ୍ଡୁକ୍ୟ, ଐତରେୟ, ତୈତ୍ତିରୀୟ, ଛାନ୍ଦୋଗ୍ୟ, ବୃହଦାରଣ୍ୟକ, ସର୍ବ ଉପନିଷଦ ସାର ହେଲା ଗୀତା, ଯେଉଁଟାକି ସ୍ମୃତି ପ୍ରସ୍ଥାନ। ଶ୍ରୁତିସ୍ତୁ ବେଦ ବିଜ୍ଞେୟ ଧର୍ମଶାସ୍ତ୍ର ତୁ ବୈ ସ୍ମୃତି। ମହାଭାରତର ଏ କିଛି ଅଂଶ ଆମ ପାଇଁ, ସମାଜ ପାଇଁ, ଜଗତକୁ ସଜାଡ଼ିବା ପାଇଁ ଭଗବାନ କୃଷ୍ଣ ଯେତେବେଳେ ଅର୍ଜୁନକୁ, ଯେତେବେଳେ ତାର ଆସିଯାଇଛି ବିଷାଦ, ମା କହୁଥିଲେ, ମୁଁ ସେ ମାଆକୁ ପ୍ରଣାମ କରିବି, ଏଇ ଯେଉଁ ସରସ୍ୱତୀଙ୍କର ଆଶୀର୍ବାଦ ନହେଲେ ସବୁ ଜିନିଷ ରଚନା କରିହୁଏ। ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିଦାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଶିବ ଚତୁର୍ଦ୍ଦଶୀ ଅବସରରେ ମୋର ଏହି ଗ୍ରନ୍ଥ ଉନ୍ମୋଚନ କରିବା ପାଇଁ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହିଛି, ପ୍ରଥମେ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି। ତାକୁ ମୋ ମାଆଙ୍କ ପ୍ରେରଣା ପାଇ ଲେଖିଥିଲି, କିନ୍ତୁ ଏପର୍ଯ୍ୟନ୍ତ ସେଟା ଉନ୍ମୋଚିତ ହେଇପାରିନଥିଲା। ବହୁତ ଇଚ୍ଛା ଥିଲା ଯେ କେବେ ଗୋଟେ ମନ୍ଦିରଟା ଯେବେ ମନ୍ଦିରଟା ପ୍ରତିଷ୍ଠା ହେବ ସେତିକିବେଳେ ମୁଁ ଏହି ପୁସ୍ତକକୁ ଉନ୍ମୋଚିତ କରିବି, କିନ୍ତୁ ତାହା ମଧ୍ୟ ସମ୍ଭବ ହେଇପାରିଲାନି ବହୁବିଧ କାରଣ ଯୋଗୁଁ। ଜାନୁଆରୀ 26ରେ ମୁଁ ମନ୍ଦିରଟା ପ୍ରତିଷ୍ଠା କଲି, କିନ୍ତୁ ତାହା ମଧ୍ୟ ହେଇପାରିନଥିଲା। କିନ୍ତୁ ଏଇମାନଙ୍କ ପ୍ରଚେଷ୍ଟାରେ ଏଇ ଜଗବନ୍ଧୁ ସାର୍ ଏବଂ ଜୟଶ୍ରୀ ମ୍ୟାଡ଼ାମ ଏବଂ ଭାଗବତ ସାର୍, ଭୀମାନନ୍ଦ ସାର୍, ଏଇମାନଙ୍କର ପ୍ରଚେଷ୍ଟାରେ ବହୁତ ପ୍ରେରଣାରେ ମୁଁ ଆଜି ପୁସ୍ତକଟିକୁ ଉନ୍ମୋଚିତ କରିପାରିଛି। ବୁଝ ନ ବୁଝ ପଢ଼ ଗୀତା ବା ଖା ରୁଚ ନ ଖା ପିତା ବୁଝ ନ ବୁଝ ପଢ଼ ଗୀତା, ଏହି ମର୍ମରେ ମୁଁ ଖାଲି ଗୀତା ହିଁ ଅଧ୍ୟୟନ କରୁଥିଲି ଏବଂ ଅଧ୍ୟୟନ କରୁଥିବା ସମୟରେ ମୁଁ ଭାବିଥିଲି ଏହାକୁ ନବାକ୍ଷରୀ ବୃତ୍ତରେ ଯଦି ରଚନା କରିହୁଅନ୍ତା ତାହେଲେ ବୋଧେ ସମସ୍ତେ ସରଳ ଭାଷାରେ ଏହାକୁ ବୁଝିପାରନ୍ତେ। ଏହା ଭାବିକି ମୁଁ ପ୍ରଥମେ ରଚନା କରି ମୋ ମାଆଙ୍କୁ ଦେଖେଇଥିଲି। ମୋ ଜନନୀ ଆଜି ଥିଲେ ସେ ବହୁତ ଖୁସି ହେଇଥାନ୍ତେ। ସେ ଏହାକୁ ଦେଖିକି ବହୁତ ମୋତେ ଏହାକୁ ଉନ୍ମୋଚନ କରିବା ପାଇଁ ସେ ମୋତେ ବହୁତ ପ୍ରେରଣା ଦେଇଥିଲେ, କିନ୍ତୁ ମୁଁ ତାଙ୍କ ଜୀବିତାବସ୍ଥାରେ ଏଟା କରିପାରିନଥିଲି। ଏବଂ ଆଜି ଏଇ ସାର୍ଙ୍କ ପ୍ରଚେଷ୍ଟାରେ, ବିବେକାନନ୍ଦ ସାର୍ ଏବଂ ଭାଗବତ ସାର୍, ଜଗବନ୍ଧୁ ସାର୍ଙ୍କ ପ୍ରଚେଷ୍ଟାରେ ଆଜି ହେଇପାରିଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୀତା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ। କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହେଇଛନ୍ତି ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଏବଂ ଯୁଦ୍ଧ କରିବେ ନାହିଁ ବୋଲି ଅସ୍ତ୍ର ତ୍ୟାଗ କରିଛନ୍ତି, ତାହେଲେ ଭଗବାନ ଶ୍ରୀକୃଷ୍ଣ 700 ଶ୍ଲୋକ 18 ଅଧ୍ୟାୟ ବିଶିଷ୍ଟ 700 ଶ୍ଲୋକରେ ସେ ଅର୍ଜୁନଙ୍କୁ ଏଇ ଗୀତା ମର୍ମ ସବୁ ବୁଝେଇଛନ୍ତି। ପ୍ରଥମ କଥା ହେଉଛି ମୋ ମା, ଆଉ ଏଠାରେ ମୋର ମାମୁଁ ମାନେ 2 ଜଣ ଉପସ୍ଥିତ ଅଛନ୍ତି, ସେମାନେ ମୋର ବାପା ସଦୃଶ। ମ୍ୟାଡ଼ାମ ଜଗବନ୍ଧୁ ଜୟଶ୍ରୀ ମ୍ୟାଡ଼ାମ, ତାଙ୍କର ବି ବହୁତ କିଛି ପ୍ରତିଭା ଅଛି, ବହୁତ ବହି ବି ସେ ଲେଖିଛନ୍ତି। ଆଉ ମୋ ମାଆକୁ ଏଇ ଯେଉଁ ବହି ଲେଖିବାର ଯେଉଁ ପ୍ରେରଣା ବୋଧହୁଏ ଏଇ ପରିସର ଏଇ ପରିବେଶରୁ ମିଳିଛି। ତା ମା ଯେଉଁ ମୋ ଆଈ ଦିଗାମ୍ବରୀ ମହାନ୍ତି ଥିଲେ, ସେ ଜଣେ ମହାନ ବ୍ୟକ୍ତି ଥିଲେ, ମହିଳା ଥିଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ପ୍ରେରଣା ନିଶ୍ଚିତ ଭାବରେ ମୋ ମା ପାଖରେ ଅଛି, ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ମା ପାଖରେ ଅଛି। ତାହା ନହେଲେ ଭଗବତ ଶ୍ରୀମଦ୍ ଭଗବତ ଗୀତା ଭଳି ଏତେ ମହାନ କାବ୍ୟ ଭାଷ୍ଟ ଜିନିଷକୁ ସେ ଆଟେମ୍ପ୍ଟ ନେବା ନଟେ, ମୁଁ ଭାବେ ଏଇଟା ଏତେ ସାଧାରଣ ନୁହେଁ, ଏଇଟା ସାହସ ନୁହେଁ, ଏଇଟା ଦୁଃସାହସ। ଏବଂ ସେ ଦୁଃସାହସ କରିକି ସମସ୍ତଙ୍କର ସହଯୋଗରେ ସବୁ ବିଦ୍ୱାନ ବ୍ୟକ୍ତି, ବିଶେଷ ବିବେକ ସାର୍, ଭାଗବତ ସାର୍, ଜଗବନ୍ଧୁ ସାର୍, ସମସ୍ତଙ୍କର କରେକ୍ସନ ପରେ correction, after all correction, because କଥାରେ ଅଛି ଗୀତା ନିର୍ଭୁଲ ହେବା ଉଚିତ। କାହିଁକିନା ଯଦି ଭଗବାନଙ୍କ ଉପରେ ଯୋଉଠି ବିଶ୍ୱାସର ପ୍ରତୀକ ଅଛି, ନିଜର ଦୈନନ୍ଦିନ ଜୀବନରେ ଯେଉଁ ବଞ୍ଚି ରହିବା ଶୈଳୀର ଯୋଉଠି ଯିଏ ଆମକୁ ପ୍ରେରଣା ଦେଉଛି, ସେଟା ନିର୍ଭୁଲ ହେବା ଏକାନ୍ତ କାମ୍ୟ। ସେଇଥିପାଇଁ ଯେଉଁମାନେ ସହଯୋଗ କରୁଛନ୍ତି ମୋ ମାଆକୁ, ମୁଁ ତାଙ୍କୁ ଆଉ ଥରେ ପ୍ରଣାମ ଦେଉଛି, ସମସ୍ତ ଧନ୍ୟବାଦ ଦେଉଛି। ଏବଂ ବିଶେଷ କରି ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜି ଏହି ପବିତ୍ର ଶିବରାତ୍ରି ଦିନରେ ମୁଁ ଏଭଳି ଜଣେ ମାଆର ସନ୍ତାନ ବୋଲି। ଭଗବତ ପ୍ରସାଦ ବେହେରା ମଧ୍ୟ ନିବେଦନ କରିବି, ସେ ପୁସ୍ତକକୁ ଲୋକାର୍ପଣ କରିବେ ଏବଂ ଏ ପବିତ୍ର ପୁସ୍ତକ ଯେ କି ଗୀତା, ଯେ ଅମୂଲ୍ୟ ସମ୍ପଦ ଗୀତା, ପ୍ରତିଟି ମୁହୂର୍ତ୍ତରେ ଆମ ଗୀତାର ଆବଶ୍ୟକତା ରହିଛି, ପ୍ରତିଦିନର ଯେ ଗୀତାର ପଢ଼ିବାର ଆବଶ୍ୟକତା ରହିଛି, ତାକୁ ରଚୟିତା ମାନନୀୟା ଶ୍ରୀମତୀ ଅଳକା ରାଣୀ ମହାନ୍ତି ସିଂହ ମହୋଦୟ ଉପସ୍ଥିତ। ମୁଁ ବର୍ତ୍ତମାନ ଭାଗବତ ପ୍ରସାଦ ବେହେରା, ପ୍ରାଧ୍ୟାପକ ଭାଗବତ ପ୍ରସାଦ ବେହେରା ମହୋଦୟ ନିବେଦନ କରିବି, ଏ ବିନମ୍ର ସହିତ ନିବେଦନ କରୁଛି।